ବର୍ତ୍ତମାନ ପ୍ରସ୍ତୁତ କରିବା ପାଇଁ ଆମେ ଯାଉଛେ ପତ୍ରକୋବି ସନ୍ତୁଳା। ପତ୍ରକୋବି ସନ୍ତୁଳା ପ୍ରସ୍ତୁତ କରିବା ପାଇଁ ଆମକୁ ଦରକାର ହାଫ୍ କେଜି ପତ୍ରକୋବି। ତାକୁ କାଟି ଧୋଇ ସଫା କରି ରଖନ୍ତୁ। ହାଫ୍ କପ୍ ମୁଗ ଡାଲିକୁ ଭାଜି ରଖନ୍ତୁ। ଗୋଟିଏ ଟମାଟୋକୁ ଛୋଟ ଛୋଟ କରି କାଟି ରଖନ୍ତୁ। ଟମାଟୋକୁ ଛୋଟ ଛୋଟ କରି, ଆଳୁକୁ ମଧ୍ୟ ଛୋଟ ଛୋଟ କରି କାଟି ରଖନ୍ତୁ। ଗୋଟିଏ ପିଆଜକୁ, କଞ୍ଚା ଲଙ୍କା ଦୁଇ ତିନୋଟି, ଧନିଆ ପତ୍ର ଅଳ୍ପ କିଛି, ରସୁଣ ଛେଚା ଓ ସୋରିଷ ଜିରା ଫୁଟଣ ପାଇଁ ରଖନ୍ତୁ। ଗ୍ୟାସ୍ରେ ପ୍ରେସର କୁକର୍ ବସାଇ ସେଥିରେ 1 ଗ୍ଲାସ୍ ପାଣି ଦିଅନ୍ତୁ। ପାଣିରେ ଲୁଣ ଓ ହଳଦୀ ଗୁଣ୍ଡ ପକାନ୍ତୁ। ଏହାପରେ ଭାଜି ରଖିଥିବା ହାଫ୍ କପ୍ ମୁଗ ଡାଲିକୁ ପକାନ୍ତୁ ଓ ସେଥିରେ କାଟି ରଖିଥିବା ପତ୍ରକୋବିକୁ ମଧ୍ୟ ପକାଇ ଦିଅନ୍ତୁ। କାଟି ରଖିଥିବା ଆଳୁକୁ ମଧ୍ୟ ସେଥିରେ ପକାଇ ଦିଅନ୍ତୁ। ଗୋଟିଏ ବଡ଼ ଟମାଟୋ କାଟି ସେଥିରେ ପକାନ୍ତୁ। ପ୍ରେସର କୁକରରେ ତାକୁ ଗୋଟିଏ ସିଟି ହେଲା ପର୍ଯ୍ୟନ୍ତ ରଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମର ପତ୍ରକୋବି, ଆଳୁ ଓ ମୁଗ ଯାଇ ଭଲ ଭାବରେ ସିଝି ଯାଇଛି। ଏହାପରେ କଡ଼ାଇ ବସାଇ 2 ଚାମଚ ସୋରିଷ ତେଲକୁ ଗରମ କରନ୍ତୁ ଓ ସେଥିରେ ସୋରିଷ, ରସୁଣ, ଜିରା ଓ ପିଆଜକୁ ପକାଇ ଭାଜନ୍ତୁ। ପିଆଜ ଭାଜି ହୋଇ ଆସିଲେ ସେଥିରେ କଞ୍ଚା ଲଙ୍କାକୁ ମଧ୍ୟ ପକାଇ ଦିଅନ୍ତୁ। ସବୁକୁ ପକାଇ ଭଲ ଭାବରେ ଭାଜନ୍ତୁ। ସବୁ ଭାଜି ହୋଇଗଲେ ସେଥିରେ ଆଗରୁ ସିଝାଇ ରଖିଥିବା କୋବିକୁ ପକାଇ ଦିଅନ୍ତୁ। ଏହାପରେ ତାକୁ 5 ମିନିଟ୍ ପାଇଁ ଘୋଡ଼ାଇ ଛାଡ଼ି ଦିଅନ୍ତୁ। ଶେଷରେ ଘୋଡ଼ଣୀ କାଢ଼ି ସେଥିରେ 1 ଚାମଚ କରି ପାଉଡ଼ର ଓ ଧନିଆ ପତ୍ର ପକାଇ ପାଣି ଶୁଖିଲା ପର୍ଯ୍ୟନ୍ତ ତାକୁ ରଖନ୍ତୁ। ପାଣି ଶୁଖି ଆସିଲେ ତାକୁ ଓହ୍ଲାଇ ଦିଅନ୍ତୁ। ଏହି କୋବି ସନ୍ତୁଳା ରୁଟି, ପରଟା କିମ୍ବା ଭାତ ସହିତ ଖାଇଲେ ବହୁତ ଭଲ ଲାଗେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ।